ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି ଆଉ ସମୟର ଅଭାବରୁ କରିପାରୁନାହିଁ। ସାଙ୍ଗମାନେ, ଏଇଟା ହେଉଛି ଗଣେଶ ପୂଜା ଦିନର ଭିଡ଼ିଓ। ଗଣେଶ ପୂଜାର ସର୍ଟ ଭିଡ଼ିଓ ଆପଣଙ୍କ ପାଖକୁ ପଠାଇଥିଲି, ଆପଣମାନେ ତ ଦେଖିଛନ୍ତି। ସକାଳୁ ସକାଳୁ ଏଠି ଚାଲିଥିଲା ଆମର ପ୍ରସାଦ ମାନେ ପ୍ରସ୍ତୁତିର। ତ ପ୍ରଥମେ ଚୁଲି ପୂଜା ହେଉଥିଲା ଆଉ ତାପରେ ଏଠି ସବୁ ପିଲାମାନେ ଲାଗି ପଡ଼ିଥିଲେ ପରିବା କାଟିବା ପାଇଁ। ଆଉ ପରିବା କଟା ସରିଲା ପରେ ରୋଷେଇ ବି ଷ୍ଟାର୍ଟ ହେଇଯାଇଥିଲା। ଆଉ ସେପଟରେ ବିନାୟକଜୀଙ୍କର ପୁରା ଭଲ ସେ ସଜାସଜି ହେଇଯାଇଥିଲା ଆଉ ପୂଜା ବି ଷ୍ଟାର୍ଟ ହେବା ଉପରେ ଥିଲା। ସାଙ୍ଗମାନେ, ଏଠି ସମସ୍ତେ ଓଡ଼ିଆ ପିଲା ମିଶିକିରି ଏଇ ପୂଜାଟି କରିଥିଲେ ଆଉ ଯେଉଁଟାକି ବହୁତ ସୁନ୍ଦର ଭାବରେ ହେଇଥିଲା। ଆଉ ବହୁତ ସେମାନେ ବି କୌଣସି ମାନେ ସଜେଇବା ପାଇଁ କୌଣସି ବାହାର ଲୋକ ବି ଆସିନଥିଲେ, ସବୁ ପିଲାମାନେ ମିଶିକିରି ହିଁ କରିଥିଲେ। ଆଉ ଏଠି ଆମେ ପୂଜାରେ ବସିଥିଲୁ, ଆଉ ଦୁଇ ଜଣ ଭାଇ ଭାଉଜ ବି ସେ ବି ବସିଥିଲେ ପୂଜାରେ ତେଣୁ ପୂଜା ସରିଲା ପରେ ତାପରେ ଏଠି ପ୍ରସାଦର ବ୍ୟବସ୍ଥା କରାଯାଇଥିଲା, ସମସ୍ତେ ଖାଇବା ପାଇଁ ପ୍ରସାଦ ବ୍ୟବସ୍ଥା। ଆଉ ପ୍ରସାଦରେ ଆମର ହେଇଥିଲା ଭାତ, ଡାଲି, ଖଟା ଆଉ ଗୋଟେ ଆଳୁ ଦହି ହେଇଥିଲା ଆଉ ପାମ୍ପଡ଼ ଥିଲା, ମିଠା ଥିଲା। ଆଉ ଏଠି ପୂଜା ସରିକିରି ସମସ୍ତେ ବାହାରିଲେ ତାପରେ ପୁଷ୍ପାଞ୍ଜଳି ଦେବା ପାଇଁ। ସାଙ୍ଗମାନେ, ଗଣେଶ ପୂଜା, ଆପଣମାନେ ଭାବୁଥିବେ ଗଣେଶ ପୂଜା ଭିଡ଼ିଓଟା ମୁଁ ଏତେ ଲେଟ୍ରେ କାହିଁ ଛାଡ଼ୁଛି। ଆକ୍ଚୁଆଲି ଆପଣ ତ ଜାଣିଛନ୍ତି ଗୁନୁ କେତେ ଛୋଟ, ବହୁତ ଦୁଷ୍ଟ ସେ, ମୋତେ ବହୁତ ପ୍ରୋବ୍ଲେମ୍ ବି ହେଉଛି। ଆଉ ତାପରେ ଦେହ ଟିକେ ବି ଖରାପ ଥିଲା, ସେଥିପାଇଁ ଭିଡ଼ିଓ ପୋଷ୍ଟ କରି ହେଉନି। ଆଉ ମୁଁ ଆ ପରେ ଲଗାତାର ମୋ ସବୁଦିନ ଭିଡ଼ିଓ ଆସିବ। ଆଉ ଆପଣମାନଙ୍କର ଏତେ ଦିନ ହେଲା ଭିଡ଼ିଓ ପୋଷ୍ଟ କରିଥିଲି ଆଉ ଏଇ ଭିଡ଼ିଓଟା ବହୁତ ଦିନର ବି, ଗଣେଶ ପୂଜାର ଭିଡ଼ିଓ ତ ବହୁତ ଦିନର, କିନ୍ତୁ ମୁଁ ଏବେ ପୋଷ୍ଟ କରୁଛି। କ'ଣ କରିବା, ସମୟ ଅଭାବ, ଆପଣମାନେ ହୁଏତ ବୁଝିପାରୁଥିବେ। ଏଠୁ ପୂଜା ସରୁ ସରୁ ପ୍ରାୟତଃ ହେଇଯାଇଥିଲା ଗୋଟେ, ହେଇଯାଇଥିଲା ଗୋଟେ 1:30 ଭଳିଆ ହେଇଯାଇଥିଲା। ଆଉ ତାପରେ ସମସ୍ତେ ବାହାରିଲେ ପୁଷ୍ପାଞ୍ଜଳି ଦେବାକୁ। ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଏଠି ନଡ଼ିଆ ବାଡ଼େଇବା ପାଇଁ, ମୋର ମନେ ପଡ଼ିଲା ସ୍କୁଲ ବେଳ କଥା। ଆମେ ନଡ଼ିଆ ନେଇ ଯାଉ, ଲାଇନ୍ରେ ଛିଡ଼ା ହେଇକିରି ନନା ମୁଁ ଗୋଟେ ଗୋଟେ ବାଡ଼େଇ ଦେଇ ବାଡ଼େଇବାକୁ କୁହନ୍ତି। ମନେ ପଡ଼ିଲା ଟିକେ ସ୍କୁଲ କଥା ଯେ କେମିତି ଆମେ ସବୁ ଗୋଟେ ଗୋଟେ ନଡ଼ିଆ ନେଇଯାଉ। ଯିଏ ନଡ଼ିଆ ନ ନେଇଥିବ ବି ନଡ଼ିଆ ନେଇକି ଯିବି, ବୋଉ ମୁଁ ନଡ଼ିଆ ନେଇକି ଯିବି, ନ ସ୍କୁଲରେ ବାଡ଼େଇବି। ଭାରି ମଜା ଲାଗିଲା ସେ ଜିନିଷଟା ଦେଖିକିରି, ସବୁ କଥା ମନେ ପଡ଼ିଲା। ଆଉ ତାପରେ ଏଠି ପୂଜା ପୂଜା ସରିଗଲା ପରେ ସମସ୍ତେ ଆଲେ ପ୍ରସାଦ ସେବନ କରିବାକୁ। ଏଠି ସମସ୍ତେ ବସି ଯାଇଛନ୍ତି ପ୍ରସାଦ ସେବନ କରିବାକୁ ଆଉ ମୁଁ ବି ବସିଥିଲି, କିନ୍ତୁ ଆମେ ପଛରେ ବସିଥିଲୁ, କାରଣ ଯେହେତୁ ଝିଅ ଖାଇନଥିଲା, ଝିଅ ଯେହେତୁ ଛୋଟ, ତାକୁ ଆଗ ଖୁଆଇବାର ଥିଲା। ତେଣୁ ଏଠି ତ ସମସ୍ତେ ଖାଉଛନ୍ତି। ମୁଁ ତ ଏଠି ପ୍ରାୟତଃ ସମସ୍ତଙ୍କୁ ଚିହ୍ନିନି, କିନ୍ତୁ ଭିଡ଼ିଓ ସମସ୍ତେ ଓଡ଼ିଆ ପିଲା ଆଉ କିଛି ଅଳ୍ପ ପିଲା ବାହାରର ଅଛନ୍ତି, କିନ୍ତୁ ପ୍ରାୟତଃ ସବୁ ତ ଓଡ଼ିଆ ପିଲା। ଆଉ ସମସ୍ତେ ଯାହା ଗୋଟେ ଏଇଠି ଗୋଟେ ଏଇଟା ଗୋଟେ ଗେଟ୍ ଟୁଗେଦର୍ ଭଳିଆ ସମସ୍ତଙ୍କର ଦେଖା ସାକ୍ଷାତ ବି ହେଇଯାଉଛି। ସମସ୍ତେ ନିଜ ନିଜ କର୍ମରେ ବ୍ୟସ୍ତ ହେଲେ ଏଇ ମୁହୂର୍ତ୍ତରେ ସମସ୍ତେ ସମସ୍ତଙ୍କ ସହିତ ଗୋଟେ ଭେଟଘାଟ ଭଳିଆ ହେଇଛି, ସମସ୍ତେ ଦେଖା ଦର୍ଶନ ହେଇଯାଉଛି ଆଉ ଗୋଟେ ଭଲ ଲାଗୁଛି। ଆଉ ଏଠି ମୁଁ ଗୁନୁକୁ ଖୁଆଇ ଦେଉଥିଲି ଘର ଭିତରେ ଆଉ ତାକୁ ମୁଁ କହୁଥିଲି ଟିକେ ଟା ଟା କରିଦେ ଦାଦାକୁ। ଆଉ ସାଙ୍ଗମାନେ, ମୋ ଭିଡ଼ିଓ ଭଲ ଥିଲେ ଲାଇକ୍ କରି